ନମସ୍କାର, ମୁଁ ଆଦିତ୍ୟ ଦାସ। ଆଜି ଆଗକୁ ଆସୁଛି ନିର୍ବାଚନ। ମୋ ଡକ୍ଟର ମୋତେ କହିଛନ୍ତି କି ଆମିଷ ଖାଇବା ଛାଡ଼ିଲେ ଆଗକୁ ପିଏମ୍ ହେବାର ଚାନ୍ସ ତୋର ବହୁତ ଅଛି, ଆଉ ମୁଁ ବି ମୋ ଡକ୍ଟରଙ୍କ କଥା ମାନୁଛି। କାହିଁକି ନା ଆମିଷ ହେଉଛି ହିଂସାର ପ୍ରତୀକ। ଆମିଷ ଖାଇବାକୁ ହେଲେ କାହାକୁ ହତ୍ୟା କରିବାକୁ ହିଁ ପଡ଼ିବ। ବିନା ହତ୍ୟା କରିକି ମୁଁ ଆମିଷ ଖାଇପାରିବି ନାହିଁ। ତ ଆଗକୁ ଯେହେତୁ ନିର୍ବାଚନ ଅଛି, କିଛି ଦିନ ପାଇଁ ମୋତେ ବିରାଡ଼ି ବୈଷ୍ଣବ ହେବାକୁ ପଡ଼ିବ। କିନ୍ତୁ ଥରେ ନିରାମିଷାସୀ ହେବାର ଅଭିନୟ କରିକି ମୁଁ ଯଦି ଥରେ ସତ୍ତାକୁ ଆସିଯାଏ, ତାହେଲେ ମନ ଇଚ୍ଛା ମୁଁ ଚିକେନ୍ ବି ଖାଇପାରେ, ମଟନ୍ ବି ଖାଇପାରେ, ଯାହା ଇଚ୍ଛା ତାହା ଖାଇପାରେ। ପ୍ରତିବନ୍ଧକ ଲଗାଇବା ପାଇଁ କେହି ନାହାନ୍ତି ମୋ ପଛରେ। ଆପଣମାନେ ଯଦି ବୁଝିପାରୁଛନ୍ତି ତାହେଲେ ବୁଝନ୍ତୁ। ଆପଣ ଯେଉଁମାନେ ଇଲେକ୍ସନରେ ବର୍ତ୍ତମାନ ଛିଡ଼ା ହେଉଛନ୍ତି, ଆପଣ ତ ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେମାନେ ଆଗରୁ କେମିତି ଥିଲେ, ଆଗରୁ କ'ଣ ସବୁ କାମ କରିଛନ୍ତି, କାହିଁକି ନା ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁନାହାନ୍ତି, ବହୁତ ଆଗରୁ ଲଢ଼ି ଆସୁଛନ୍ତି ତୁଙ୍ଗ ନେତା ଭାବରେ। ପୂର୍ବ ହିଷ୍ଟ୍ରିକୁ ତରଖନ୍ତୁ, ପରଖନ୍ତୁ ପୂର୍ବ ହିଷ୍ଟ୍ରିକୁ, ତାଙ୍କର କ'ଣ କ'ଣ ସବୁ କାମ କରିଛନ୍ତି, କେତେ ସବୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ହଁ ନା ନାହିଁ? ଆଉ ଏ ଇଲେକ୍ସନ୍ ପାଖାପାଖି ସେ କେତେ ସାଧୁ ସନ୍ଥ ହେବାର ଅଭିନୟ କରୁଛନ୍ତି, ଆପଣ ଭଲ ଭାବରେ ଯାଞ୍ଚ କରନ୍ତୁ, ଆଉ ତାପରେ ଯାଇ ତାଙ୍କୁ ଭୋଟ୍ ଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଭୋଟ୍ର ମୂଲ୍ୟ ବହୁତ। ଟଙ୍କା ଲାଳସାରେ ଆସିକି ପ୍ଲିଜ୍ କାହାକୁ ଭୋଟ୍ ଦିଅନ୍ତୁନି, କାହିଁକି ନା ଆପଣଙ୍କର 500 ଟଙ୍କାରେ ଯେଉଁ ଗୋଟେ ଭୋଟ୍ ଦେବ, ଆପଣଙ୍କର 5 ବର୍ଷ ସେ ନିର୍ଦ୍ଧାରଣ କରିବ। ଟଙ୍କା 500 ଲୋଭରେ ଭୋଟ୍ ଦେଇଦେବେ, 5 ବର୍ଷ ପାଇଁ ୱାର୍ଡ଼ ଲାଗିବ ଆପଣମାନଙ୍କର। ତ ଭୋଟ୍ ଦେବା ପୂର୍ବରୁ ସଚେତନ ହୁଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ସେମିତି କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ତାହେଲେ ଜମାରୁ ଭୋଟ୍ ହିଁ ଦିଅନ୍ତୁ ନାହିଁ। କ'ଣ ହେଇଯିବ ଭୋଟ୍ ନଦେଲେ? ଆଜି ପର୍ଯ୍ୟନ୍ତ ମୋତେ ସେମିତି କ୍ୟାଣ୍ଡିଡେଟ୍ କେହି ଦେଖାଯାଇ ନାହାନ୍ତି, ମୁଁ କାହାକୁ ଭୋଟ୍ ଦେଇନି। ଯେଉଁଦିନ ଗୋଟେ ସଚ୍ଚା କ୍ୟାଣ୍ଡିଡେଟ୍ ଠିଆ ହେବ, ମୋତେ ଲାଗିବ କି ଏ କିଛି କାମ କରିବ, ସେ MLA ହେଉ କି ମନ୍ତ୍ରୀ ହେଉ କି କିମ୍ବା ଆମ ଗାଁର ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ, ତାକୁ ମୁଁ ମୋ ଭୋଟ୍ ଦେବି। କାହିଁକି ନା ମୁଁ ଜଣେ ସଚେତନ ନାଗରିକ, ଆଉ ମୁଁ ଜାଣିଛି ମୋ ଭୋଟ୍ର ବହୁତ ମୂଲ୍ୟ ଅଛି। ଟଙ୍କା 500 ପାଇଁ କି 200 ପାଇଁ ମୁଁ ମୋ ଭୋଟ୍ କାହାକୁ ଦେଇଦେବିନି। ଆପଣମାନେ ବି ସଚେତନ ହୁଅନ୍ତୁ। ଭୋଟ୍ ଯାହାକୁ ପସନ୍ଦ ଆମେ ନ କରୁଛୁ, ଆମେ ଜାଣିଛୁ ଇଏ ଭଲ ଲୋକ ନୁହଁ, ତାକୁ ଭୋଟ୍ ଦେବା ଅପେକ୍ଷା ଭୋଟ୍ ନ ଦେବା ଭଲ। କାହିଁକି ନା ମୁଁ ଶାସକ ଦଳରେ ରହି ଅନ୍ୟାୟର ସେଇ ପେଶା ଭିତରେ ପେଶି ହେବା ଅପେକ୍ଷା ବିରୋଧୀ ଦଳରେ ରହି ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିବାଟାକୁ ମୁଁ ପସନ୍ଦ କରିବି। ଜଣେ ଲୋକ ଯଦି ଠିଆ ହେଉଛି, ଆଉ ସେ ଯଦି 1,00,000 ଭୋଟ୍ରୁ ମାତ୍ର 10,000 ଭୋଟ୍ ତାକୁ ମିଳୁଛି, ବାକି 90,000 ଲୋକ ତାକୁ ଭୋଟ୍ ହିଁ ଦେଉନାହାନ୍ତି, ତାହେଲେ ସେ ନିଜେ ବି ଜାଣିଯିବ ଯେ ତାର କେତେ ଭ୍ୟାଲ୍ୟୁ ଅଛି। ଆଉ ଦରକାର ପଡ଼ିଲେ ସେଇ 90,000 ଲୋକ ପୁଣି ଥରେ ସରକାର ଉଠେଇବେ, ସରକାର ବନେଇବେ, ସରକାର ଗଢ଼ିବେ, ଆଉ ସରକାର ଭାଙ୍ଗିବେ। କିନ୍ତୁ ଯଦି ଅନ୍ଧ ଭଳିଆ ଆମେ ସମସ୍ତେ ଜଣକୁ ଭୋଟ୍ ଦେଇଦେବା, ତାହେଲେ ବିରୋଧୀ ଦଳ ହେଇକି ଠିଆ ହେଇକି ସ୍ୱର ଉତ୍ତୋଳନ କରିବା ପାଇଁ ଆଉ କେହି ନଥିବେ, ତାଙ୍କର ଯାହା ଇଚ୍ଛା ତାହା କରିବେ। ସେଥିପାଇଁ ଭୋଟ୍ ଦେବା ପୂର୍ବରୁ ସଚେତନ ହୁଅନ୍ତୁ, ଭୋଟ୍କୁ ଭାଗ କରିଦିଅନ୍ତୁ। ଆଉ ଯଦି ଏମିତି ଗୋଟେ କିଏ ଠିକ୍ ଲୋକ ମିଳୁଛି, ତାହେଲେ ତାକୁ ଆଖି ବୁଝିକି ଭୋଟ୍ ଦିଅନ୍ତୁ। କେନ୍ଦ୍ରରେ କିଏ ବସିଛି ତାକୁ ଅନାନ୍ତୁନି, କାହିଁକିନା କେନ୍ଦ୍ର ସରକାର ଆପଣଙ୍କ ପାଖରେ ଆସିକି ଠିଆ ହେବେନି। କିମ୍ବା ରାଜ୍ୟରେ ମୁଖ୍ୟ କିଏ ବସିଛି ତାଙ୍କୁ ଅନାନ୍ତୁନି, ସିଏ ଆସିକି ଆପଣଙ୍କ ଘର କେବେ ବୁଲିବେନି। ଆପଣଙ୍କ ଗାଁରେ ଆପଣଙ୍କର ସୁଖ ଦୁଃଖ ସାଥିରେ କିଏ ଛିଡ଼ା ହେଉଛି ତାକୁ ଦେଖନ୍ତୁ, ସିଏ ଯଦି ଭଲ ଲୋକ ସେ ଯେଉଁ ଦଳର ବି ହେଇଥାଉ, ଆପଣଙ୍କ ପାଖରେ ଯିଏ ଠିଆ ହେଇଛି ସିଏ ଯଦି ଭଲ ଲୋକ ସିଏ ଯେଉଁ ଦଳର ବି ହେଇଥାଉ, ତାଙ୍କୁ ଭୋଟ୍ ଦିଅନ୍ତୁ। କାହିଁକି ନା ଆପଣଙ୍କର ସୁଖ ଦୁଃଖରେ ସିଏ ହିଁ ଛିଡ଼ା ହେବ, ସିଏ ହିଁ ଦିଲରୁ ଚାହିଁବ କି ଆପଣଙ୍କ ପାଇଁ କିଛି କରିବାକୁ। ନହେଲେ ଯଦି କେବଳ ମୁଖ୍ୟ କିଏ ଅଛି ତାକୁ ଦେଖିକିରି ସବୁ ଭୋଟ୍ ବାଡ଼େଇ ଦେଇଯିବ ନାହିଁ କି? ମୁଁ ତ ଗୋଟେ କଥା ଜାଣିଛି, ଯିଏ ଉପରେ ଯିଏ ଅଛନ୍ତି ସେ ବହୁତ ଭଲ ଲୋକ। ସେ ଜନତା ଆଉ ନେତା ମଝିରେ ଯେଉଁ ତୁଙ୍ଗି ନେତା ଗୁଡ଼ାକ ଥାଆନ୍ତି, କୁଜି ନେତା ଗୁଡ଼ାକ, ସେଇମାନେ ହିଁ ସବୁ ଏପଟ ସେପଟ କାମ କରନ୍ତି। ତ ତାଙ୍କୁ ସିଲେକ୍ସନ ଯେତେବେଳେ ଆପଣ କରୁଛନ୍ତି, ବହୁତ ସତର୍କତାର ସହିତ ସିଲେକ୍ସନ କରନ୍ତୁ, ନହେଲେ ପୁଣି 5 ବର୍ଷ ଏମିତି ଖାଲି ନାରା ଲଗାଇବା, ଫେସବୁକ୍ ଭିଡ଼ିଓ ବନେଇବା, ହ୍ୱାଟ୍ସଆପ୍ ଭିଡ଼ିଓ କରିବା, ମିଡ଼ିଆରେ ପ୍ରଚାର ପ୍ରସାର କରିବା ଛଡ଼ା ଆଉ ଆମର କୌଣସି ବାଟ ନଥିବ। ଆମ ଡଙ୍ଗାର ମଙ୍ଗ ଆମ ହାତରେ ଅଛି, ଆଉ ସେଇଟା ବି 5 ବର୍ଷରେ ଥରେ ଆମ ହାତକୁ ଚାନ୍ସ ଆସେ।
ତାକୁ ଠିକ୍ ବାଟକୁ ନେବା ପାଇଁ, ତାକୁ ଆମେ ସମସ୍ତେ ମିଶିବା ଯଦି ଠିକ୍ ବାଟକୁ ନେବା। ଯଦି ଠିକ୍ କ୍ୟାଣ୍ଡିଡେଟ୍ ନ ମିଳୁଛନ୍ତି ତାହେଲେ ଭୋଟ୍ ହିଁ ଦିଅନ୍ତୁ ନାହିଁ, ଆଉ ଯଦି ଠିକ୍ କ୍ୟାଣ୍ଡିଡେଟ୍ ମିଳୁଛି ତାହେଲେ ଯାଇକି ଭୋଟ୍ ଦିଅନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଶାସକ ଦଳରେ ରହିକି ଅନ୍ୟାୟର ଘଣାରେ ପେଶି ହେବା ଅପେକ୍ଷା ବିରୋଧୀ ଦଳରେ ରହିକି ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପସନ୍ଦ କରିବି। ଆଉ ଥରେ କହିଦେଉଛି, ମୁଖ୍ୟ କେନ୍ଦ୍ରରେ କି ରାଜ୍ୟ ଉପରେ କିଏ ଠିଆ ହେଇଛି ତାକୁ ଦେଖନ୍ତୁନି, ଆପଣଙ୍କ ଗାଁ ପାଖରେ ଯେଉଁ ଲୋକ ଠିଆ ହେଇଛି ତାକୁ ଏନାଲିସିସ୍ କରନ୍ତୁ, ସେ କେତେ ଭଲ, ସେ ଆପଣଙ୍କ ପାଇଁ ଆଗରୁ କ'ଣ ସବୁ କାମ କରିଛି, ଆପଣଙ୍କର ସୁଖ ଦୁଃଖରେ କେତେ ସମୟ ଛିଡ଼ା ହୋଇଛି, ତାକୁ ସିଲେକ୍ସନ୍ କରନ୍ତୁ। ଆଉ ଆଜି ଏଇ ଇଲେକ୍ସନ୍ ପାଖାପାଖି ଯେଉଁମାନେ ଆକ୍ଟିଂ କରୁଛନ୍ତି ନା, ତାଙ୍କୁ ତ ପୁରା ଚପଲ ମାରିକି ବାହାର କରନ୍ତୁ, କାହିଁକିନା ସେଟା 5 ବର୍ଷ ପଡ଼ିଥିଲା, ତମେ କିଛି କରିପାରିଲ ନାହିଁ, ଏଇନେ 5 ଦିନ ତମେ ଆକ୍ଟିଂ କରିକିରି ଜନତାଙ୍କୁ ଭୁଆଁ ବୁଲେଇବ? ନାଇଁ ଭାଇ, ସେମିତି ଜମା ହେବନି, ଓଡ଼ିଶାରେ ଏଇଟା ହେବନି ଭାଇ, ଜମା ହେବନି। ଆଗ ଓଡ଼ିଶାରେ ସୁଧାର ଆଣିବା, ତାପରେ ଭାରତରେ ବି ସୁଧାର ଆଣିବା। ଆଉ ଧର ସମସ୍ତଙ୍କୁ କହିଦେଉଛି, ଭୋଟ୍ ଦେବା ପୂର୍ବରୁ ପ୍ଲିଜ୍ ସତର୍କ ହେଇଯାଆନ୍ତୁ, ଦେଖନ୍ତୁ ଭଲ ଲୋକ କିଏ, ଭଲ ପ୍ରାର୍ଥୀ କିଏ, ସେଇ ଯେଉଁ ଦଳର ବି ହେଉ ଆମର ଯାଇ ଆସେ ନାହିଁ, କିନ୍ତୁ ଲୋକ ଭଲ ହେଇଥିବା ଦରକାର। ଆଶା କରୁଛି ଏ ଭିଡ଼ିଓକୁ ଆପଣ ଘରେ ଘରେ ପହଞ୍ଚାଇବେ, ଆଉ ନିଜର ବହୁ ମୂଲ୍ୟ ଭୋଟ୍ର ମୂଲ୍ୟ କେତେ ସମସ୍ତଙ୍କୁ ଜଣାଇବେ। କଥା ଯଦି ପସନ୍ଦ ଆସୁଛି ତାହେଲେ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ, ଇଲେକ୍ସନ୍ ପୂର୍ବରୁ ହିଁ ସେୟାର କରନ୍ତୁ, ତାକି ଜଣେ ସଚେତନ ନାଗରିକ ଆଉ ସଚେତନ ହୋଇଯିବ, ତା ଭୋଟ୍ଟା ଯେମିତି ଗୋଟେ ଆଲତୁ ଫାଲତୁ ଲୋକ ପାଖକୁ ନଯାଏ। ଜୟ ହିନ୍ଦ୍, ଜୟ ଭାରତ।